କରୋନା ମହାମାରୀ ଛଡ଼ାଇ ନେଲା ଚାକିରି। ଚାକିରି ଚାଲିଯିବା ପରେ ନିଜ ଗାଁ କେନ୍ଦୁଝରର ଦେଓଗାଁକୁ ଫେରିଲେ ଶିକ୍ଷିତ ଯୁବକ ଶୁଭେନ୍ଦୁ ପତି। ହତାଶ ନ ହୋଇ ପାଞ୍ଚିଲେ ଉପାୟ, ସାମ୍ନାକୁ ଆସିଲା ଚାଷ ଜରିଆରେ ଜୀବିକାର ବିକଳ୍ପ ପନ୍ଥା। ନିଜର ପୈତୃକ ଜମି ଉପରେ ବିଜୟ ଫାର୍ମିଂ ନାଁରେ ତିଆରି କଲେ ଏକ କୃଷି ଫାର୍ମ। ସଞ୍ଚିତ ଅର୍ଥରେ ଆରମ୍ଭ କଲେ ଗୋପାଳନ। ଦେଶୀ ଓ ଉନ୍ନତ ପ୍ରଜାତିର ଗାଈ ରଖି ଦୁଗ୍ଧ ଉତ୍ପାଦନ ସାଙ୍ଗକୁ ଛେଳି, କୁକୁଡ଼ା, ବତକ ଓ ମାଛ ଚାଷକୁ ଫୋକସ୍ କଲେ। ନିଷ୍ଠା ଓ ପରିଶ୍ରମ ତାଙ୍କୁ ଆଣିଦେଲା ସଫଳତା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 8 ଜଣ ଯୁବକଙ୍କୁ ନିୟୋଜିତ କରିଛନ୍ତି ଶୁଭେନ୍ଦୁ। ଏସବୁରୁ ମିଳିଥିବା ଆୟ ତାଙ୍କର ଗୁଜୁରାଣ ମେଣ୍ଟାଉଛି ବୋଲି ସେ କହନ୍ତି। ଯେଉଁ କରୋନା ସମୟରେ ଆମର ତ ସବୁ ସଂସ୍ଥାମାନ ବନ୍ଦ ହୋଇଗଲା, ମୁଁ ସର୍ଭିସରେ ଥିଲି, ସର୍ଭିସ ଛାଡ଼ିକିରି ଏଇଠି ଆସିକିରି ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରୁଛି। ଯାହା ହଉ କିଛି ଗାଈ ରଖିଛି, ମେଣ୍ଢା କିଛି ଅଛନ୍ତି, ବତକ, ହଂସ, କୁକୁଡ଼ା, ଛତୁ, ଏଭଳିଆରେ ଚାଲିଛି ଆଜ୍ଞା ସଂସ୍ଥା। 7-8 ଜଣ ପିଲା ରଖିକିରି ଚାହୁଁଛି ଯେ ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା ତାହେଲେ ଆଉ କିଛି ଉନ୍ନତି କରିବାକୁ ଚେଷ୍ଟା କରନ୍ତି। ଦେଓଗାଁର ଏହି ସମନ୍ୱିତ କୃଷି ଫାର୍ମ ଏବେ ନୂଆ ନୂଆ ବିକଶିତ ହେଉଛି। 2 ବର୍ଷରୁ ସାମାନ୍ୟ ଅଧିକ ଅବଧିର ଏହି ଫାର୍ମରେ ଗୋପାଳନ, ଛେଳି ଓ ମେଣ୍ଢା ପାଳନ ସହିତ ସିମେଣ୍ଟ କୁଣ୍ଡରେ କରାଯାଇଛି ମାଛ ଚାଷ। ଶୁଭେନ୍ଦୁ ଅନ୍ୟ ଶ୍ରମିକମାନଙ୍କ ସହିତ ମିଶି ପ୍ରତ୍ୟେକଟି କାମର ଦେଖାରେଖା କରନ୍ତି। ଏଠାରେ 50 ଗାଈ ସହିତ 100 କୁକୁଡ଼ା, ବତକ, ଛେଳି ଓ ମେଣ୍ଢା ରଖାଯାଇଛି। ଏଠାରେ ଗିନି ଫାଉଲ ବା ଗୁଇନିଆ କୁକୁଡ଼ା ପାଳନ କରିଛନ୍ତି ଶୁଭେନ୍ଦୁ। କମ୍ ରକ୍ଷଣାବେକ୍ଷଣ ଖର୍ଚ୍ଚରେ ଗିନି ଫାଉଲ ଅଧିକ ଲାଭଜନକ ସାବ୍ୟସ୍ତ ହୋଇଛି। 30 ବର୍ଗଫୁଟ ଜାଗାରେ ଏଭଳି ଡଜନ ପକ୍ଷୀଙ୍କୁ ପୋଷି ସ୍ୱାବଲମ୍ବୀର ଯାତ୍ରା ଆରମ୍ଭ କରିଛନ୍ତି ଶୁଭେନ୍ଦୁ। ଏଠାରେ କାମ କରୁଥିବା ଶ୍ରମିକମାନେ କରୋନା ମହାମାରୀ ସମୟରେ କାମ ପାଇ ପରିବାର ପ୍ରତିପାଳନ କରିଥିବା କହନ୍ତି। ସ୍ଥାନୀୟ ଜଣେ ବାସିନ୍ଦା ଗାଁର ଏହି ଫାର୍ମ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ବୋଲି ଦର୍ଶାନ୍ତି। କରୋନା ଟାଇମ୍ରେ ଯେତେବେଳେ କାମ ଫାମ ନ ମିଳିଲା ସେଥିରେ ସାର୍ ଡାକିଲେ ମୋତେ, ଡାକିଗଲେ କ'ଣ କରୁଛି, ମୁଁ କିଛି କରିନି ବୁଲୁଛି, ସେଇଠୁ କାମର ଦେଲେ ମୋତେ, ସେଇଠୁ କାମ କରିକି ଏଇ ସାରା ପନିର, ଛେନା, ଯାହା ମୋ କର୍ତ୍ତବ୍ୟ ଯାହା କରୁଛି, କୁକୁଡ଼ା ଛେଳି ତାଙ୍କର ଦାୟିତ୍ୱ ନେଇକି ଏଇ ସାରା ଯାହା 2 ପଇସା ପାଇକି ଖୁସି ହେଉଛି ଆଉ। ଆଉ ଏତିକି ତ ମାଲିକକୁ ଧନ୍ୟବାଦ ଆଉ। ମୁଁ ଆଜ୍ଞା ସଂସ୍ଥାରେ ତ ଗୋଟେ ନିଜେ କାମ ସଦସ୍ୟ ଭଳିଆ କରୁଛି, ଆଉ କାମ ବି କିଛି ଗୁଜୁରାଣ ମେଟାଉଛି ଆଙ୍କଠାରୁ କାମ ନେଇ ପଇସା ନେଇ। ତାପରେ ଦ୍ୱିତୀୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ ତାଙ୍କର କରିଛି, ସବସିଡ଼ି ଫସିଡ଼ି ମିଳିନାହିଁ। ଆମେ ଯେଉଁଟା ଓଡ଼ିଆ ଷ୍ଟାଫ୍ ତରଫରୁ ଆସି କରିଥିଲି, ବାୟୋଗ୍ୟାସ୍ ତିଆରି କଲି। ତାପରେ ତାଙ୍କର ଘର ଯେଉଁ ଆନୁଷଙ୍ଗିକ ଘର ତିଆରି ହେଉଛି, ସେ ଘରରେ ବି ମୁଁ ନିଜେ ମିସ୍ତ୍ରୀ କାମ କରୁଛି। କରୋନା ଟାଇମ୍ରେ ଆମର ଯେତେବେଳେ ଚାକିରି ବାକିରି ସବୁ ପଳେଇଲା, କୁଆଡ଼େ କିଛି ଯାଇ ହେଲାନି, ତ ଏଇଠି ଶୁଭେନ୍ଦୁ ବାବୁ ଗୋଟେ ଫାର୍ମିଂ କରିଛନ୍ତି ବିଜୟ ଫାର୍ମିଂ ନାଁରେ, ତ ଆସିକି ଆମକୁ ଏଠି କିଛି ଗୁଡ଼ା ଜବ୍ ଦେଇଛନ୍ତି, ଆମେ ଏଠି ରହିକି ପେଟ ପୋଷିପାରୁଛୁ। ପ୍ରଥମତଃ ତାଙ୍କୁ ଧନ୍ୟବାଦ ଦେବୁ, ଆମ ଏରିଆର ସେ ଜଣେ ସଫଳ ମାନେ ଫାର୍ମିଂ ପଏଣ୍ଟରେ ସଫଳ ହୋଇଛନ୍ତି। ସେଠି ଆମେ ଦେଖୁଛୁ କୁକୁଡ଼ା ପାଳନ, ମାଛ ପାଳନ, ମେଣ୍ଢା ପାଳନ, ଗୋପାଳନ ସବୁ ପ୍ରକାରର ପାଳନ ସେ କରୁଛନ୍ତି ଏବଂ ଲୋକମାନଙ୍କୁ ସୁବିଧାରେ ଦୁଗ୍ଧ, ଅଣ୍ଡା, ମାଂସ ଆଦି ବିକ୍ରୟ ହେଉଛି ଏବଂ ଆମ ଗାଁର ସେ ଜଣେ ଉଦାହରଣ ଭାବେ ଆଜି ପରିଚିତ ହୋଇଯାଇଛନ୍ତି। କରୋନା ଛଡ଼େଇ ନେଲା ବେସରକାରୀ ଚାକିରି, ସ୍ୱାବଲମ୍ବୀ ହେବା ପାଇଁ ନିଜ ପୈତୃକ ଗାଁରେ ନିର୍ମାଣ କଲେ ଫାର୍ମ ହାଉସ୍, ନିଜେ ସ୍ୱାବଲମ୍ବୀ ହେବା ସହିତ 8 ଜଣଙ୍କୁ କରିପାରିଲେ ରୋଜଗାରକ୍ଷମ। ଆମେ କହୁଛୁ ଦେଓଗାଁର ଶୁଭେନ୍ଦୁ କୁମାର ପତିଙ୍କ କଥା। ନିଜ ଫାର୍ମ ହାଉସ୍ରେ ଛେଳି, କୁକୁଡ଼ା, ବତକ ଆଦି ରଖି ତାଙ୍କୁ ବିକ୍ରି କରି ରୋଜଗାର କରୁଛନ୍ତି ଏବଂ ଯାହାଫଳରେ ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ଆନନ୍ଦପୁରରୁ ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।